ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋର ଏହି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ହେଲା ଯେ ରିଙ୍ଗ ଲାଇଟ୍ କେମିତି ଆଜି ଆମେ ଅନବକ୍ସିଂ କରିବା। ଆସନ୍ତୁ ଜାଣିବା ଏହି ବିଷୟରେ, ରିଙ୍ଗ ଲାଇଟ୍ର କ'ଣ କ'ଣ ସେଟିଂ ରହିଛି ଆଉ କେତେ ପାୱାର ଅଛି ତାହା ଜାଣିପାରିବା। ଏବଂ ଦେଖନ୍ତୁ, ଷ୍ଟାଣ୍ଡର ଆବଶ୍ୟକତା ବହୁତ ରହିଛି। ଆଉ ଆପଣ ଯଦି ରିଲ୍ସ ବନାଉଛନ୍ତି, ତାହେଲେ ୟୁଟ୍ୟୁବରେ ଆପଣଙ୍କର ଗୋଟିଏ ଚ୍ୟାନେଲ୍ ଅଛି, ତାହେଲେ ଆପଣଙ୍କୁ ଏହି ଲାଇଟ୍ ଏବଂ ଷ୍ଟାଣ୍ଡର ଆବଶ୍ୟକତା ରହିଛି। ଆଉ ଆଜି ଏହି ଲାଇଟ୍ ଏବଂ ଷ୍ଟାଣ୍ଡ ବିଷୟରେ ଅନବକ୍ସିଂ କରିବା, ଦେଖିବା ଏବଂ ତାର ସେଟିଂ ସବୁ କ'ଣ କ'ଣ ରହିଛି, ଆସନ୍ତୁ ଦେଖିବା। ଆପଣ କ'ଣ ସବୁବେଳେ କାହାକୁ ଉପରେ ଡିପେଣ୍ଡ କରିବାକୁ ଭଲ ଲାଗିବ କି? କି କାହାକୁ ମୋବାଇଲ ଟିକେ ଧରନ୍ତୁ କିମ୍ବା ଟିକେ ଲାଇଟ୍ ଦେଖାନ୍ତୁ ବୋଲି କହିପାରିବେ କି? ଆପଣଙ୍କୁ କେହି ସାହାଯ୍ୟ କରିବେ ନାହିଁ କି ମୋବାଇଲଟେ ଧରିଦେବାକୁ। ତେଣୁ ଆପଣଙ୍କୁ ଗୋଟେ ଲାଇଟ୍ ଏବଂ ଷ୍ଟାଣ୍ଡର ନିହାତି ଆବଶ୍ୟକତା ରହିଛି। ତେଣୁ ଆସନ୍ତୁ ଜାଣିବା ଏହି ଲାଇଟ୍ ସେଟିଂ ବିଷୟରେ। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ଭଲ ଲାଗିଲେ ନିଶ୍ଚିତ ନିଜର ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ତେବେ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହାର ସେଟିଂ ବିଷୟରେ ଜାଣିପାରନ୍ତୁ। ଯଦି ଅଧାରୁ ଦେଖିବେ ବା ଛାଡ଼ି ଚାଲିଯିବେ, ତାହେଲେ ଜମାରୁ କିଛି ବୁଝିପାରିବେ ନାହିଁ ଆଉ ଏହା ରିଙ୍ଗ ଲାଇଟ୍ ସେଟିଂ ବିଷୟରେ କିଛି ଜାଣିପାରିବେ ନାହିଁ। ଯଦି ଆପଣ ରିଙ୍ଗ ଲାଇଟ୍ ସେଟିଂ ବା ଅନବକ୍ସିଂ କରି ନିଜର ଭିଡ଼ିଓକୁ ଭଲ ଭାବରେ ସେଟିଂ କରନ୍ତୁ ବା ଭିଡ଼ିଓ କରି ୟୁଟ୍ୟୁବରେ ଛାଡ଼ନ୍ତୁ କି ଚ୍ୟାନେଲ୍ ଆଗକୁ ଗ୍ରୋ କରନ୍ତୁ, ତେଣୁ ଆପଣ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା। ତେବେ ଆପଣଙ୍କୁ ଲାଇଟ୍ ଏବଂ ଷ୍ଟାଣ୍ଡର ପ୍ରାଇସ୍ ମଧ୍ୟ କହିଦେବି। ବହୁତ ସୁଲଭ ମୂଲ୍ୟରେ ଏହାକୁ କିଣିପାରିବେ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର ବର୍ତ୍ତମାନ ଏଇ ପ୍ୟାକିଂକୁ ଖୋଲି ସାଇଡ଼ରେ ରଖିଦେଲି। ତାପରେ ଏଇଟା ଦେଖନ୍ତୁ ରିଙ୍ଗ ଲାଇଟ୍ ଏବଂ ଏଇଟା ହେଉଛି ତାର ଷ୍ଟାଣ୍ଡ। ଦେଖନ୍ତୁ କେମିତି ସେଟିଂ କରିବା, ଷ୍ଟାଣ୍ଡକୁ ଫିଟିଂ କରିବା। ତାପରେ ଲାଇଟ୍କୁ ଉପରେ ଥିବା ସେଇ ସ୍କ୍ରୁ ଫିଟିଂ କରି ଉପରକୁ ଆଡ଼ଜଷ୍ଟ କରି ରଖିବା। ଏବଂ ଦେଖନ୍ତୁ, ତାପରେ ଲାଇଟ୍ରେ ଥିବା ତାରକୁ ନେଇ ପ୍ଲଗ୍ରେ ଲଗାଇ ସୁଇଚ୍କୁ ଅନ୍ କଲେ ତାହାର ଲାଇଟ୍ର କଲର୍ ଧୀରେ ଧୀରେ ଚେଞ୍ଜ ହେବାକୁ ଲାଗିବ। ଆପଣ ଏହାକୁ ଏହିପରି ଫିଟିଂ କରିବେ ଓ ନିଜର ମୋବାଇଲ ମଝିରେ ଥିବା ଫ୍ରେମ୍ରେ ଦେଇ ଆଡ଼ଜଷ୍ଟ କରି ରଖି, ମୋବାଇଲକୁ ନିଜ ଆଡ଼କୁ ରଖି, ଭିଡ଼ିଓ କ୍ୟାମେରାକୁ ଅନ୍ କରି ନିଜର ଭିଡ଼ିଓଟି କରିଚାଲନ୍ତୁ ଏବଂ ମଝିରେ ମଝିରେ ତାର ସୁଇଚ୍ ଏପଟ ସେପଟ କରି କଲର୍କୁ ଚେଞ୍ଜ କରନ୍ତୁ। ଭିଡ଼ିଓଟିକୁ ଭଲ ଭାବରେ ଆସିବା ପାଇଁ ଏସବୁ ସେଟଅପ୍ ନିହାତି ଦରକାର। ଆଉ ଭିଡ଼ିଓ କରନ୍ତୁ ଆଉ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ରିଙ୍ଗ ଲାଇଟ୍କୁ ସେଟିଂ କରି ଭିଡ଼ିଓ ବନାନ୍ତୁ। ତେବେ ଯଦି ଆପଣଙ୍କର ଭିଡ଼ିଓଟିକୁ ଆପଣ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ କି ଏପରି ନୂଆ ନୂଆ ଭିଡ଼ିଓ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।